ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ନାଲକୋ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗଟି ଆସିଯାଇଛି। ଓଡ଼ିଶାରେ ହିଁ ଏହି ନିଯୁକ୍ତି ଆପଣମାନଙ୍କୁ ଦିଆଯାଉଛି। ଦରମା ଏଥିରେ 15,000 ଟଙ୍କାର ଆରମ୍ଭ କରିକି 29,000 ଟଙ୍କା ପର୍ଯ୍ୟନ୍ତ ରହିବ। 8 ନଭେମ୍ବର ପୂର୍ବରୁ ଆପଣମାନେ ଏହି ଫର୍ମକୁ ଅନଲାଇନ୍ରେ ଏବଂ ଅଫ୍ଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁରୁଷ ମହିଳା ପ୍ରାର୍ଥୀମାନେ ଏହାକୁ ଆପ୍ଲାଏ କରିପାରିବେ ନିଶ୍ଚିନ୍ତ ରୂପେ। ତେବେ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଏହାର ଅଫିସିଆଲି ନୋଟିଫିକେସନ୍ଟି ଦେଖାଇ ରଖୁଛି, ଯେଉଁଥିରେ କି ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି। 16/10/2021 ଏହାର ଅଫିସିଆଲ ନୋଟିଫିକେସନ୍ଟି ଆନାଉନ୍ସମେଣ୍ଟ କରାଯାଇଛି। ଏଥିରେ ନିଯୁକ୍ତି ଆପଣମାନଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ରହିବ, ଯେଉଁଥିପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁରୁଷ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବୋର୍ଡ଼ରେ ପ୍ରୋଭାଇଡ଼ କରିଦେବି, ଯେଉଁଟାକୁ ଯାଇକି ଆପଣମାନେ ଏହି PDFଟିକୁ ଡାଉନଲୋଡ଼ କରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ ଆମର ଅଫିସିଆଲ ସାଇଟ୍ ମାଧ୍ୟମରେ ବୁଝାଇ ରଖୁଛି। ତେବେ ଅଫିସିଆଲି ଇନଫର୍ମେସନ୍ ଅନୁସାରେ ଆପଣମାନଙ୍କର ନିଯୁକ୍ତି ନାଲକୋ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ରହୁଛି ବା ନ୍ୟାସନାଲ୍ ଆଲୁମିନିୟମ୍ କମ୍ପାନୀ ଲିମିଟେଡ଼ରେ ରହୁଛି। ଏଠି ଆପଣମାନଙ୍କ ଟୋଟାଲ୍ ନମ୍ବର ଭ୍ୟାକେନ୍ସି 6 ପଦବୀରେ ରହିଛି। ସୁପରିଟେଣ୍ଡେଣ୍ଟ HEMM ଅପରେଟର ଏବଂ JOT HEMM ଅପରେଟର ପାଇଁ ଆପଣମାନେ ନିଯୁକ୍ତି ପାଉଛନ୍ତି। ତେବେ ସୁପରିଟେଣ୍ଡେଣ୍ଟ HEMM ଅପରେଟରରେ 15,000 ଟଙ୍କା ଦରମା ଆପଣମାନଙ୍କୁ ପର୍ ମନ୍ଥ ବେସିକ୍ରେ ମିଳୁଛି ଏବଂ JOT ଅପରେଟର ପାଇଁ ଆପଣମାନଙ୍କର 29,500 ଟଙ୍କା ଦରମା ପର୍ ମନ୍ଥ ବେସିକ୍ରେ ମିଳୁଛି ଯଦି ଆପଣମାନେ ଏଥିରେ ନିଯୁକ୍ତି ପାଉଛନ୍ତି। ତେବେ ଯଦି କୌଣସି କ୍ୟାଣ୍ଡିଡେଟ୍ ଫର୍ମକୁ ଆପ୍ଲାଏ କରିବାକୁ ଚାହୁଁଛି, ତାହେଲେ 10th କ୍ୱାଲିଫିକେସନ୍ ସହିତ ITI କମ୍ପ୍ଲିଟ୍ କରିଥିବେ, ଭ୍ୟାଲିଡ୍ ହେଭି ଡ୍ରାଇଭିଂ ଲାଇସେନ୍ସ ଥିବ, ତାହେଲେ ଆବେଦନ କରିପାରିବେ। ଏଠି 28/2/2021 ସୁଦ୍ଧା ବୟସ ସୀମା 27 ବର୍ଷ ଭିତରେ ହୋଇଥିଲେ ଆପ୍ଲାଏ କରିପାରିବେ। SC/ST କ୍ଷେତ୍ରରେ ବୟସ ସୀମା ବଢ଼ାଇ ଦିଆଯାଇଛି, 30 ବର୍ଷ ପର୍ଯ୍ୟନ୍ତ ସେମାନେ ଏହି ଫର୍ମକୁ ଆବେଦନ କରିପାରିବେ। ତେବେ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଏହି ଫର୍ମକୁ ଆବେଦନ କରିବାକୁ ଏଲିଜିବୁଲ୍ ଅଟନ୍ତି। ଆପଣମାନେ ଏହି ଫର୍ମକୁ ଅନଲାଇନ୍ ଏବଂ ଅଫ୍ଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ଅନଲାଇନ୍ରେ ଆବେଦନ କରିବାକୁ ହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏକ ଲିଙ୍କ୍ ଦିଆଯାଇଛି, ଯେଉଁଠି କ୍ଲିକ୍ କରିକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଫର୍ମକୁ ଆପ୍ଲାଏ କରିପାରିବେ। ଏବଂ ଅଫ୍ଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ଚାହୁଁଥିଲେ PDFର ଶେଷ ପେଜ୍ରେ ଆପଣମାନଙ୍କୁ ଆପ୍ଲିକେସନ୍ର ଫର୍ମାଟ୍ ମିଳିଯିବ, ଯାହାକୁ ଆପଣମାନେ ଏହି ଆଡ୍ରେସ୍ରେ ଆବେଦନ କରିପାରିବେ। ଏଠି ଦେଖନ୍ତୁ ଗୋଟେ ଆଡ୍ରେସ୍ ଦିଆଯାଇଛି, ଯେଉଁ ଆଡ୍ରେସ୍ରେ ଆପଣମାନେ ଅଫ୍ଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ, ମୁଁ ବର୍ତ୍ତମାନ ସମୟରେ ଆପଣମାନଙ୍କୁ କହି ରଖିବି। କିନ୍ତୁ ଏଥିପାଇଁ ଆପ୍ଲିକେସନ୍ ଫିସ୍ ବାବଦେ ଆପଣମାନଙ୍କର ଜେନେରାଲ୍ OBC EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଲାଗିବ, ଯାହାକୁ ଆପଣମାନେ ଅନଲାଇନ୍ ପେମେଣ୍ଟ କରିପାରିବେ। ଏବଂ SC/ST PWD EXSM ବା ଏକ୍ସ ସର୍ଭିସ୍ମ୍ୟାନ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ, ଆପଣମାନେ ମାଗଣାରେ ଏହି ଫର୍ମକୁ ଆବେଦନ କରିପାରିବେ। ତେବେ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଆଡ୍ରେସ୍ଟି ରହିବ ଅଫ୍ଲାଇନ୍ ପ୍ରୋସେସ୍ରେ ଆବେଦନ କରିବାକୁ, ସେହି ଆଡ୍ରେସ୍ଟି ରହୁଛି ଦ ରିକ୍ରୁଟମେଣ୍ଟ ସେଲ୍ ମାଇନ୍ସ ଆଣ୍ଡ ରିଫାଇନାରୀ କମ୍ପ୍ଲେକ୍ସ ନ୍ୟାସନାଲ୍ ଆଲୁମିନିୟମ୍ କମ୍ପାନୀ ଲିମିଟେଡ୍ ଦାମନଯୋଡ଼ି କୋରାପୁଟ 763008। ଏହି ଆଡ୍ରେସ୍କୁ ଆପଣମାନଙ୍କୁ ଆବେଦନ କରିବାର ଅଛି 8/11/2021 ପୂର୍ବରୁ। ତେବେ ଆପଣମାନଙ୍କୁ କହି ରଖୁଛି, ଇମ୍ପୋର୍ଟାଣ୍ଟ ଡେଟ୍ ଯାହା ମେନ୍ସନ୍ କରାଯାଇଛି ଆପଣମାନଙ୍କ ପାଇଁ, ଯଦି ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ 16/10/2021 ଆରମ୍ଭ କରିକି 31/10/2021 ମଧ୍ୟରେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଯଦି ଅଫ୍ଲାଇନ୍ ପ୍ରୋସେସ୍ରେ ଆବେଦନ କରୁଛନ୍ତି, ତାହେଲେ ଶେଷ ତାରିଖ ଆପଣମାନଙ୍କ ପାଇଁ 8/11/2021 ରଖାଯାଇଛି। ତେବେ ଏହାର ଲିଙ୍କ୍ ଆପଣମାନଙ୍କୁ ଏଠି ମିଳିଯିବ, ଯେଉଁ PDFଟି ଆପଣମାନଙ୍କର ରହିଛି ସେ PDFର ଲିଙ୍କ୍ ଏଠି ମିଳିଯିବ, ଯେଉଁଠାରେ କ୍ଲିକ୍ କରିକି ଆପଣମାନେ ଏହି PDFଟିକୁ ଡାଉନଲୋଡ଼ କରିପାରିବେ। ଏବଂ ଅନଲାଇନ୍ରେ ଆବେଦନ କରିବାକୁ ହେଲେ ରେଜିଷ୍ଟ୍ରେସନ୍ ଏବଂ ଲଗ୍ଇନ୍ କରିକି ଫର୍ମକୁ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣମାନଙ୍କର ଅଫ୍ଲାଇନ୍ କିମ୍ବା ଅନଲାଇନ୍ ମଧ୍ୟରେ ଆବେଦନ କରିବେ, ଏଠି ଆପଣମାନେ କ୍ଲିକ୍ କରିକି ଏହାର ପେମେଣ୍ଟକୁ ପୈଠ କରିପାରିବେ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦିଆଯାଇଛି, ସେଠାରେ ମଧ୍ୟ ଭିଜିଟ୍ କରିକି ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ବର୍ତ୍ତମାନର ଭିଡ଼ିଓ ମାଧ୍ୟମରେ ମୁଁ ଯାହା ଆପଣମାନଙ୍କୁ ଜଣାଇଲି। ତେବେ ବର୍ତ୍ତମାନର ଏହି ଅପଡ଼େଟ୍ଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିକି ଜଣାଇବେ, ଏବଂ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଯାଇଛି, କମେଣ୍ଟ ସେକ୍ସନ୍ରେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ, ତା'ର ରିପ୍ଲାଏ ଆପଣମାନଙ୍କ ସହିତ ସେୟାର କରାଯିବ। ତେବେ ବର୍ତ୍ତମାନ ତ ସମୟ ହୋଇଯାଇଛି, ଆଗାମୀ ଅଧ୍ୟାୟରେ କିଛି ନୂଆ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରାଯିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।